ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ଆଜି ସକାଳୁ ଉଠି ଦେଖେ ତ ବାହାରେ ଏତେ ସାରା ପରିବା ଥୁଆ ହେଇଥିଲା। ତଥାପି କେଜାଣି ବୋଉ ଫ୍ରିଜ୍ ଭିତରେ କ'ଣ ଖୋଜୁଥିଲା। ଗତକାଲି ମୁଁ ଚୁଲି ଉପରେ କରିଥିବା ଏକ୍ସପେରିମେଣ୍ଟଟି ସଫଳ ହବ କି ନାହିଁ ବୋଲି ମୁଁ ଆଶା ଆଶଙ୍କା ଭିତରେ ଥିଲି। ୟେସ୍, ଫାଇନାଲି ମୁଁ ସକ୍ସେସ୍ ହେଇଗଲି। ପୁଣି ଥରେ ମୁଁ ଚୁଲିଟିକୁ ଭଲ ଭାବରେ ଲିପି ଦେଇଛି। ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ, ଆପଣମାନଙ୍କ ଘରେ କ'ଣ ଏବେ ବି ଚୁଲିରେ ରୋଷେଇ ହେଉଛି? ଆଜି ଘରେ ପୁଣି ଥରେ କଖାରୁ ଶାଗରେ ମୁଗ ପକାଇ ରନ୍ଧା ହେଇଥିଲା। ଯାହା କୁହନ୍ତୁ ସାଙ୍ଗମାନେ, ଯିଏ ଆମର ଓଡ଼ିଆ ଖାଇବା ଥରେ ଖାଇଲା, ସେ ବାରମ୍ବାର ଝୁରିଲା। ଚୈତ୍ର ମାସ ସରି ଏବେ ଧୀରେ ଧୀରେ ଗ୍ରୀଷ୍ମ ଋତୁର ଆଗମନ ହେଉଛି। ସେଥିପାଇଁ ବାଡ଼ିରେ ଲାଗିଥିବା ଛୋଟ ଛୋଟ ଗଛରେ ମନେକରି ପାଣି ଦେବାକୁ ପଡୁଛି। ବୃକ୍ଷ ଆମକୁ ଖରାଦିନେ ଛାଇ ଏବଂ ଅଙ୍ଗାରକାମ୍ଳ ବଦଳରେ ଅମ୍ଳଜାନ ଦେଇଥାଏ। ସେଇଥିପାଇଁ ତ ବୃକ୍ଷ ହିଁ ଜୀବନ ବୋଲି କୁହାଯାଏ। ଆପଣମାନେ ବି ଏବେ ଆଉ ଜଙ୍ଗଲକୁ ନଷ୍ଟ ନ କରନ୍ତୁ। ଗୋଟିଏ ଗୋଟିଏ ଗଛ ଲଗେଇ ପରିବେଶକୁ ସୁରକ୍ଷା ଦିଅନ୍ତୁ। ଦେଖନ୍ତୁ, ଏ ପିଲାଟି ବଡ଼ ଡାହାଣା ଅଛି। ନିଜ ଖାଇବା ଖାଇସାରି ଅନ୍ୟମାନଙ୍କ ଖାଇବାକୁ ଆଖି ପକଉଛି। ଅପରାହ୍ନ ସମୟରେ ପୁଣି ଥରେ ଚାଲିଥିଲା ଜଳସିଞ୍ଚନ। ଆପଣମାନଙ୍କୁ ଟିକେ ଆଗରୁ ପୁରା ମୁଁ କହିଲି ଯେ ବୃକ୍ଷ ହିଁ ଜୀବନ। ଦେଖନ୍ତୁ, ମୋ ଏ ଗଛରେ ଗୋଟେ ଛୋଟିଆ କୁଆଁଟେ ବାହାରିଛି। ଆପଣମାନେ ମୋତେ କମେଣ୍ଟ କରିବେ ତ, ଆପଣମାନଙ୍କ ପାଖେ କ'ଣ ଏଇ ଗଛଟି ଅଛି? ମୋ ମିନି ବଗିଚାରେ ନୂଆ ପ୍ରଜାତିର ଗୋଟେ ରଙ୍ଗଣୀ ଗଛ ଲାଗିଥିଲା, ଦେଖିପାରୁଥିବେ, ଯେଉଁଥିରେ ଆଜି ପ୍ରଥମ କରି ଫୁଲଟିଏ ଫୁଟିଥିଲା। ନିଜର ବ୍ୟସ୍ତ ଜୀବନ ଭିତରୁ ଆପଣମାନେ ମଧ୍ୟ ଟିକେ ସମୟ ବାହାର କରନ୍ତୁ ଆଉ ସେଇ ସମୟ ତକ ନିଜର ବଗିଚାରେ ବିତାନ୍ତୁ। ଆଜି ସନ୍ଧ୍ୟା ସମୟରେ ମୋ ମନପସନ୍ଦର ମକା ମସଲା ତିଆରି ହେଇଥିଲା। ହେଲେ ଦୁର୍ଭାଗ୍ୟକୁ ମୋ ଦେହଟାକୁ ବି ଆଜି ହିଁ ଖରାପ ହେବାର ଥିଲା। ଆଜି ମୋତେ ନ ଦେଇ ମୋ ବୋଉ ଖାଉଥିଲା ବୋଲି ମୁଁ ତାକୁ ଟିକେ ଚିଡ଼ଉଥିଲି। ହେଲେ ମୁଁ କ'ଣ ଜାଣିଥିଲି ସେ ଏମିତି ରାଗିଯିବ ବୋଲି? ଆଜ୍ଞା, ଆମ ଦୁଇଙ୍କ ଭଳି ଆପଣଙ୍କ ଘରେ ମଧ୍ୟ ଟମ୍ ଆଉ ଜେରି ଥିବେ। ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।